ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅବିତା ଆପଣମାନଙ୍କୁ ୱେଲକମ୍ କରୁଛି ଆଜିର ବ୍ଲଗ୍କୁ। ଆକ୍ଚୁଆଲି ସିଲି ଆସିଛନ୍ତି ସପିଂ କରିବାକୁ। ତାଙ୍କର ଆକ୍ଚୁଆଲି କାଲି କ'ଣ ବର୍ଥଡେ, କାଲି ଆକ୍ଚୁଆଲି ତାଙ୍କର ବର୍ଥଡେ। ଏ ବିଜିରେ ତ ଆମେ ପୁରା ବିଜି ଛୁ, କୋଇଲନଗର ଯାଉଛୁ, ଆସୁ ଏବେ ବି ଯିବୁ ସେଇଠି। କ'ଣ ତିନିନାଥ ମେଳା ହବ କି କ'ଣ ହବ, ସରସ୍ୱତୀ ମେଳା ହବ, କୀର୍ତ୍ତନ ହବ, ଯାଉଛୁ। ସିଲିଙ୍କର ଗୋଟେ ଡ୍ରେସ୍ କିଣିବାର ଅଛି, ଚାଲନ୍ତୁ କେଉଁଠି କ'ଣ କିଣିବେ ଦେଖିବେ।
ولكنك تتعلم انك